निर्वाचन पूर्वरु मिलिला पुळापुळा टंका आंध्र नंबर थिबा कार जांच बेले 55 लाख टंका जबत टंका कहारो कुआडे जाउथिला तदंत आरंभ कला सोनपुर पुलिस आंध्र काकीनाडा जिल्ला रे दुई अटक प्रार्थी घोषणा परे जारी रहिछि बीजेपी राज्य कार्यालय रे प्रतिवाद एपटे प्रार्थी को घारिछि टिकेट कटिबा भय कहार बदलिब कहाकु मिलिब बढ़िला नेतांक आशंका समर्थकंकु सांगरे धरी कले शक्ति प्रदर्शन जुली रहिछि किछि आसने बिजेडी प्रार्थी चयन संबलपुर केन्द्रापड़ा और भुवनेश्वर मध्य विधानसभा पाई किए हेबे प्रार्थी समय गड़िबा सह बढ़ुछि द्वंद एकाधिक आशायी ओ आसनर गुरुत्वकु दृष्टि रखि चालिछि अंककषा प्रचार मैदान प्रार्थी दिन रे असह्य गरम जोगु राति रे जमुछि प्रचार घर घर बुली मागुछन्ति भोट माराथन प्रचार रे अपराजिता मालकानगिरी रे हाई वोल्टेज कैंपेनिंग नवरंगपुर रे प्रदीप बलभद्रंक जोरदार प्रचार तातिरु मिलिब त्राही 24 घंटा पर राज्य अधिकांश स्थान रे काल बैशाखी वर्षा नहीं पूर्वानुमान हेले आसंता 24 घंटा बलबत्तर रहिबो हिटवेव सेबडे आज दिन 11:30 सुधा 37 डिग्री उपरे तीन शहर बीजेपी छाड़िले रघुनाथ महांती दल रे अणदेखा नहीं आणिले अभियोग कहिले बीजेपी रो विचारधारा सह मिसिलानि मन केउं दल को जिबे परे नेबे निष्पत्ति बीजेडी रे मिसिबाने बढ़िला चर्चा माकूल को फेरला पु बालेश्वर मुख्य चिकित्सालय चोरी हो नवजात शिशु दुई दिन पर रेमुणा अंचल मिलला पिला खुशी मनाइले परिवार लोके डाक्तरखाना कर्तृपक्ष को दायी कले सामाजिक कर्मी निर्वाचन आसिले पुला पुला टंका जबत हेबार खबर आसे आबे जितेबले निर्वाचन आसी से खबर सामना को आसी निर्वाचन माहौल संपूर्ण जमीबा पूर्वरु जांच बेले एक आंध्र प्रदेश नंबर थिबा गाड़ीरु बिनिका पुलिस जबत करिछि बिडा बिडा टंका निर्वाचन पूर्वरु मिलिला पुळा पुळा टंका जांच बेले 55 लाख टंका जबत निर्वाचन को निरपेक्ष और अबाध करिबा पई प्रशासन पक्षरु विभिन्न स्थान रे नाकाबंदी करी जांच करा जाउछि सेभली बिनिका कॉलेज छकरे जांच बेले धरा पड़ी बिड़ा बिड़ा नोट सूचना अनुसार जांच समय आंध्रप्रदेश नंबर थिबा एपी 05TC8181 इनोभा कार आसुथुबा देखि पुलिस अटकाइथिला आउ जांच बेले गाड़ी भितरु 55,20,000 टंका जबत करिछि सोनपुर पुलिस ए खबर सामना को आसिबा परे एहा सारा राज्य रे चर्चार विषय होइछि टंका कहार कुआडे जाउथिला तदंत करुछि सोनपुर पुलिस निर्वाचन घोषणा परे एहा ओडिसा रे प्रथम घटना होइथिबारु एहा को अति गुरुत्वर सहित नेछि प्रशासन गाड़ी रे थिबा लोक माने टंका कहार ओ कुआडे जाउथिला सेने संतोषजनक उत्तर देइ पारिनथिबारु संदेह सृष्टि होइछि तेणु सबु दिग को नजर रखी तदंत करुछि पुलिस ए मामलारे पुलिस काकीनाडा जिला गोरीपुरी गांव पी चंद्रशेखर पी सामुहद्रीं समेत आउ किसी व्यक्ति को अटक रखी जेरा करुछि सेमारे टंका केउठु आनिथिले केउ कामरे विनियोग पई टंका आनिथिले ता उपरु परदा हटाइबा आवश्यक सोनपुर नरोत्तम मल्लिक रिपोर्ट कनक न्यूज टिकेट बंटा को नहीं बीजेपी थामुनी विवाद राज्य कार्यालय पहुंचे असंतोष व्यक्त करुछन्ति नेता और कर्मी टिकेट न पाई विक्षोभ प्रतिवाद करुछन्ति आशायी सेबडे प्रार्थी घोषणा परे बीजेपी भितर उठिथिबा झड़ निर्वाचन प्रचार को प्रभावित करिछि प्रचार मैदान को न ओल्हाई दलय समस्यारे घाटी होउछन्ति नेता देखन्तु रिपोर्ट बीजेपी राज्य कार्यालय दुईटी दृश्य राज्य राजनीति में चर्चार विषय होउछि गोटे पटे टिकेट मिल नथिबा आशायी प्रतिवाद चलाइथिबा बेले आउ गोटे पटे प्रार्थी होइथिबा नेता समर्थकों आणी शक्ति प्रदर्शन करिछन्ती टिकेट पाइबा परे भी आश्वस्त नुहंती बीजेपी प्रार्थी कहार बदलिबो कहाकु मिलिबो आशंकारे नेता
ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା କରିବା ପରଠୁ ରାଜ୍ୟ କାର୍ଯ୍ୟାଳୟରେ ଯେଉଁଭଳି ପ୍ରତିବାଦ ଦେଖିବାକୁ ମିଳିଛି, ତାହା ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ଟେନସନ୍ ବଢ଼ାଇ ଦେଇଛି। ଟିକେଟ୍ ପାଇଥିଲେ ବି ଆଶ୍ୱସ୍ତ ନୁହନ୍ତି ପ୍ରାର୍ଥୀ। ବିବାଦ ବଢ଼ୁଥିବା ବେଳେ ଧର୍ମଶାଳାରୁ ବିଜେପି ପ୍ରାର୍ଥୀ ହୋଇଥିବା ସ୍ମୃତିରେଖା ପହି ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ବଦଳରେ ଏବେ ରାଜଧାନୀରେ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି। ଆମେ ଖୁସିରେ ଆସୁ ସମ୍ବର୍ଦ୍ଧନା ଦେବାକୁ ଆମ ପହି ମ୍ୟାଡ଼ାମ ଯେଉଁ ଟିକେଟ୍ ପାଇଛନ୍ତି। ପହି ମ୍ୟାଡ଼ାମ ବିଗତ 4 ବର୍ଷ ହେଲା ସେ ମାନେ 5000 ଭୋଟ୍ରୁ ଆଣିକି ସେ ପହଞ୍ଚାଇବାରେ 63000 ଭୋଟ୍ ପହଞ୍ଚାଇବାରେ ତାଙ୍କର ମୁଖ୍ୟ ଅବଦାନ ଅଛି। ସେ ଦୁଃଖ ସୁଖର ଗରିବ ଗୁରୁବା କତିରେ ପାଖରେ ଅଛନ୍ତି, ତେଣୁ କରିକି ସେ ତାଙ୍କୁ ଭଲ ପାଇକି ଲୋକ ଛାଙ୍କୁ ସୋ ମୋଟ ଆସିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ 2 ଦୃଶ୍ୟ ଟିକେଟ୍ ବଦଳିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଲୋଚନା ହେଉଛି ଟିକେଟ୍ ପାଇଥିବା ପ୍ରାର୍ଥୀ ଓ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ପ୍ରାର୍ଥୀଙ୍କ ଭିତରେ ପତିଆରାର ଲଢ଼େଇ ଚାଲିଛି। ଯେଉଁ ନେତାଙ୍କ ପଲ୍ଲା ଭାରି ରହିବ, ଲୋକ ସମର୍ଥନ ଅଧିକ ରହିବ, ତାଙ୍କ ଉପରେ ଭରସା କରିବ ଦଳ। ସୂଚନା ଅନୁସାରେ ବିରୋଧ ହେଉଥିବା ଆସନ ଧର୍ମଶାଳା, ନୂଆପଡ଼ା, କୋରେଇ, ବାଙ୍କୀ, ଦିଗପହଣ୍ଡି, ସୋର, ଜୟଦେବ, ହିଞ୍ଜୁଳି, ବଡମ୍ବାରେ ଦିଆଯାଇଥିବା ପ୍ରାର୍ଥୀଙ୍କୁ ନେଇ ପୁଣି ଥରେ ତର୍ଜମା କରୁଛି ଦଳ। ଆବଶ୍ୟକ ପଡ଼ିଲେ ଏମାନଙ୍କ ମଧ୍ୟରୁ କିଛି ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିପାରେ ବିଜେପି। ଦଳୀୟ କର୍ମୀ ବିରୋଧ କେହି କରୁନାହାନ୍ତି, ମନଉଣା କରିଛନ୍ତି। ଯେ ମନଉଣା ଭିତରେ ନିଶ୍ଚୟ ଏକତା ହେଇ ଲଢ଼ିବୁ, ସ୍ୱରରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ବିଧାୟକ ହେବେ। ସଂକଳ୍ପ ନେଇଯିବା ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଅନ୍ୟ ଦଳରେ ରହି କାମ କରୁଥିଲୁ, ସେଥିପାଇଁ ସେହି ସଂକଳ୍ପ ନେଇ ଆମେ ସାରା ଓଡ଼ିଶାରେ କାମ କରିବା ପାଇଁ ଅଛୁ। ଡବଲ ଇଞ୍ଜିନ ସରକାର କରିବା ପାଇଁ ପ୍ରତିଷ୍ଠିତ ହେଉଛୁ। ପୁନର୍ବିଚାର 100% ହେବ, ସଭାପତି ଆମକୁ ଡାକିଛନ୍ତି ଆଜି, ଯେମିତି ହେଲେ ଫାଇନାଲ କରିବା ଜୟଦେବର କଟରେ। କାରଣ ଜୟଦେବର ସହିମାନ ଏଇଟା, କାରଣ ସେ କାଲି ମାନେ ଜୟଦେବରୁ ମାନେ ଯେଉଁଭଳିଆ PC ଆକାରରେ ନେଇଛନ୍ତି, କାଲି BJDରେ ଥିଲେ, ଆଜି BJPରେ ଆସିଛନ୍ତି, ତେଣୁ BJPରେ ଯେଉଁ କର୍ମୀମାନେ ଯେଉଁ ଅଛନ୍ତି, ପୁରୁଣା କର୍ମୀମାନେ, ସେମାନେ କିଛି ସହଯୋଗ ପାଉନାହାନ୍ତି। ପ୍ରାର୍ଥୀ ଘୋଷଣା ପରେ ବିଜେପି ଭିତରେ ଉଠିଥିବା ଝଡ଼ ନିର୍ବାଚନ ପ୍ରଚାରକୁ ପ୍ରଭାବିତ କରିଛି। ଯେତେବେଳେ ନେତାମାନେ ପ୍ରଚାର ମୈଦାନରେ ବିରୋଧୀଙ୍କ ସହ ଲଢ଼େଇ କରିବା କଥା, ସେତିକି ବେଳେ ଦଳୀୟ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ 108 ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜୁ ଜନତା ଦଳ। ଏବେ ବି 39 ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ, ହେଲେ ସମ୍ବଲପୁର, ଭୁବନେଶ୍ୱର ମଧ୍ୟ ଓ କେନ୍ଦ୍ରାପଡ଼ା ଆସନକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କାହାକୁ ମିଳିବ ଟିକେଟ୍, ସେ ନେଇ ଅଙ୍କ ଛିଣ୍ଡୁ ନଥିବା ଚର୍ଚ୍ଚା ହେଉଛି। କାହାକୁ ବିଜେଡି କରିବ ପ୍ରାର୍ଥୀ, ଛିଡ଼ୁନି ସମ୍ବଲପୁର, ଭୁବନେଶ୍ୱର ମଧ୍ୟ କେନ୍ଦ୍ରାପଡ଼ା ଅଙ୍କ। ରାଜଧାନୀର ଛାତି ଉପରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ, ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା। କିନ୍ତୁ ଏଥର ଜଟିଳ ହୋଇଯାଇଛି ବିଜେଡି ଗଣିତ, କାରଣ ବିଜେଡିରୁ 2 ଟାଣୁଆ ଯୁବନେତା ଅମରେଶ ଜେନା ଏବଂ ରୁଦ୍ର ସାମନ୍ତରାୟ ଏହି ଆସନ ପାଇଁ ବଡ଼ ଦାବିଦାର ଭାବେ ଆଗକୁ ଆସିଛନ୍ତି। ସେମାନଙ୍କ ସମର୍ଥକଙ୍କ ସହ ବାରମ୍ବାର ନବୀନ ନିବାସ ଓ ଶଙ୍ଖ ଭବନ ଯାଇ ଟିକେଟ୍ ଲବି କରୁଛନ୍ତି। ଗୋଟିଏ ପଟେ ଅନୁଭବୀ ନେତା ଅନନ୍ତ ଜେନା, ଅନ୍ୟପଟେ ଅମରେଶ ଜେନାଙ୍କ ଭଳି ଯୁବ ନେତା, ଏହା ମଧ୍ୟରେ କାହାକୁ ଦଳୀୟ ଟିକେଟ୍ ଦିଆଯିବ, ଏହାକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିବାଦ ତେଜିବା ପରେ ଏମାନଙ୍କୁ ଛାଡ଼ି ତୃତୀୟ ଜଣଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଲୋକସଭା ପ୍ରାର୍ଥୀ ପାଇଁ ଆଶାୟୀ ଥିବା ଶ୍ରୀମୟୀ ମିଶ୍ର ଏବଂ ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କ ନାଁ ଚର୍ଚ୍ଚା ପରିସରକୁ ଆସିଛି। ଭୁବନେଶ୍ୱର ମଧ୍ୟ ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ପ୍ରଧାନ। ଜଗନ୍ନାଥଙ୍କୁ କିଏ ଟକ୍କର ଦେବ, ଏନେଇ ବିଜେଡି ଶୀର୍ଷ ମହଲରେ ଅଙ୍କ କଷା ଚାଲିଛି। ଏଠି 2-3 ଗୋଷ୍ଠୀ ହୋଇଯାଇଛନ୍ତି ଏବଂ ପରସ୍ପର ଲୋକ ସଂଗ୍ରହ କରୁଛନ୍ତି, ଏବଂ ଗତଥର ନିର୍ବାଚନରେ ମଧ୍ୟ ବି ମଧ୍ୟରୁ ଅନନ୍ତନାରାୟଣ ଜେନାଙ୍କୁ ଦେବାକୁ ଦଳ ଚାହୁଁଥିଲା, ଶେଷରେ ତାଙ୍କର ସାଙ୍ଗଠନିକ ଶକ୍ତି ଦେଖି ତାଙ୍କୁ ଦେଇଥିଲା। ଯଦି ତାଙ୍କୁ ହଟେଇବେ ଏଠି, ହେଲେ କାହାକୁ ଦେବେ, ସେଇଟା ଗୋଟେ ଚିନ୍ତା। ରାଜ୍ୟ ରାଜନୀତିର ଫୋକସରେ ରହିଛି ସମ୍ବଲପୁର। ଲୋକସଭା ଆସନରେ ମୁହାଁମୁହିଁ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କିନ୍ତୁ ସମ୍ବଲପୁର ବିଧାନସଭା ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। ଏପଟେ ବିଜେପି ପୁଣି ଥରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଉପରେ ଭରସା କରିଛି। ଜୟନାରାୟଣଙ୍କୁ କିଏ ଚେକ୍ ଦେବ, ଦୋଛକିରେ ପଡ଼ିଛି ଦଳ। ପୂର୍ବତନ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ବିଜେଡି ଟିକେଟ୍ ଦେବ କି ଅନ୍ୟ କାହାକୁ ପ୍ରାର୍ଥୀ କରି ସରପ୍ରାଇଜ୍ ଦେବେ ସୁପ୍ରିମୋ, ତା ଉପରେ ରହିଛି ସମସ୍ତଙ୍କ ନଜର।
तलर गोटे गोष्ठी कंद एत तीव्र हो जाए संबलपुर जे से गोटे प्रार्थी देवाई समर्थ हो सब पक्ष को से संतुष्ट करने उद्यम करो प्रार्थी देले जो लोकसभा प्रार्थी होती बीजेडी संगठन संपादक प्रणव प्रकाश दास मानने लाभकारी हम गोष्ठी कंद नुह बीजेडी गोटे श्रृंखलित पार्टी जे जहाँ भी आज डेट कर निजर पातिहार जाहिर करते जेहेतु आशायी आहेतु 25 वर्ष सरकार रही प्लस भविष्य भी सरकार आसो समस्त अनुभूति अच्छी से समस्ते समस्त पातिहार जाहिर कर सेपरि आउ एक गुरुत्वपूर्ण आसन हेउछि केन्द्रापड़ा विधानसभा काहाकु प्रार्थी कराजबो एने एपर्यंत निष्पत्ति नै परे नाहंती बीजेडी ओ बीजेपी किंतु केन्द्रापड़ा कार्ड एजाए खोली नाहंती दुई दल केन्द्रापड़ा लोकसभा आसन रे बीजेपी रा बैजंत पंडा एवं बीजेडी रा अंशुमान महंतीक मध्य रे टक्कर हेबो किंतु विधानसभा आसन रे विधायक शशिभूषण बेहरा को रिपीट कराजबो ना अन्य काहा उपरे भरोसा कराजबो ताहा स्थिर करि पारे नाही बीजेडी देखो गणेश बेहरा को बीजेडी गले अन्न जो मैंने बीजेडी रु आशा थे से अन्न दल को जा लड़बार आशा क्षीण यही जो अलरेडी बीजेपी तार प्रार्थित्व घोषणा नक से स्थिर कर प्रार्थी स्थिर कर द्वितीय कथा है जो मैंने भी आशायी अच्छा बीजेडी दल रु ढाई से मानी कौन बेस ना जहाँफल से निज व्यक्तित्व भाव में अधिका भोट पाई 112 विधानसभा आसन रे बीजेपी प्रार्थी देइथिबा भले तीनोटी पर्याय रे 108 विधानसभा प्रार्थी घोषणा करिछि बीजेडी केउठी अधिक आशायी तो केउ आसन रो गुरुत्व को दृष्टि रे रखी अंक कसुछंती दल तेणु बाकी आसन रो प्रार्थी घोषणा सहज हेउ नाही। संबलपुर कैमरा पर्सन सुब्रत विष्णु द्विवेदी केन्द्रापड़ कैमरा पर्सन राजेन्द्र पूर्णा संतोष पंडा भुवनेश्वर कैमरा पर्सन विनय सिंपल नायक रिपोर्ट कनक न्यूज। बीजेपी रु इस्तफा देते पूर्वतन मंत्री रघुनाथ महांती निज इस्तफा पत्र बीजेपी राज्य सभापति निकट को पठाई बस्ता आसन रघुनाथ महांती पांच पांच थर विधायक थिले सरकारी दल मुख्य सचेतक सहित मंत्री भी होते तेज 2019 निर्वाचन पूर्व से बीजेडी छाड़ी बीजेपी में सामिल होते आ बस्ता निर्वाचन मंडल लड़ी हारी बीजेपी रु इस्तफा देवा रघु महांती से जड़े श्रृंखलित कर्मी थे तेज बीजेपी में अणदेखा करागला क्यों दल में मिशे से नहीं निष्पत्ति नहीं ना बाबद समय कह समस्त आलोचना कर निष्पत्ति ने बीजेपी विचारधारा सह विचारधारा मिसला ना जहाँ निष्पत्ति ने जन रघु महांती बीजेपी छाड़बार कारण रोची बालेश्वर जिलार भारतीय जनता पार्टी दुर्बल नेतृत्व एवं विचारधारा सामंजस्य रहा ना से मु भारतीय जनता पार्टी इस्तफा दे देखु से विषय एवं किसी कहवा उचित हेनी बापा ही अच्छा सक्रिय राजनीति में सहित तो पूरा परिवार अच्छी आम समस्त अच्छा जदि सेमती केवे किसी हुए आम आप जन आम फैमिली रू बापा ही राजनीति करूँ फ्यूचर रे बापा ही करेंगे बापा जब डिसाइड करेंगे कि सी न करेंगे ताहले सेबे आमे चिंता करिबु किए हम किंतु मु एटी गोटे जिनस क्लीयर करने चाहिए जे बारंबार जो मो ना उठा जाऊँ मु डे वन रु क्लीयर करी कि मु पॉलिटिक्स को आसबार ना तेणु पॉलिटिक्स रिलेटेड मत किसी न कहीकि बेटर रपा सांगे आम पु बो हिसाब से बापा तो मत बहु नुए झी हिसाब से मानती तेणु आम सब बापा सांगे बापा पचर रही छु बापाई आम कम करूँ बापा दी डिसाइड करेंगे कौन सी दल को जी कि कौन सी जगह से आउ थे स्टैंड करेंगे डेफिनेटली आम बापा कम कर साधारण निर्वाचन जी पाखे आसुची से जोरदार होची प्रचार ताती बढ़िया सहित निर्वाचन माहौल भी उष्म होबार लगी घर घर बुली लोकों पाखे पहुंचुंच नेता रोड शो राली करी भोटर को मतवा मनवाक प्रयास कर आगकु बीजेडी बीजेपी और कांग्रेस रो संपूर्ण प्रार्थी तालिका आसीबा परे प्रचार आहुरी जमीबा बोली आशा करा जाउछे। धीरे धीरे जमी आसुछि माहौल एपटे विरोध सेपटे माराथन प्रचार रे अपराजिता सबुबेले निजस्व अंदाज पाई चर्चा रे रही आसिछंती भुवनेश्वर सांसद अपराजिता षडंगी एबे द्वितीय थर पाई प्रार्थी बा परे प्रचार को जोरदार करिछंती अपराजिता शताधिक कर्मी को धरी जटणी घर को घर बुली प्रचार करिसंती सांसद
ତେବେ ପ୍ରଚାର ବେଳେ ନିଜ ଦଳର କର୍ମୀ ତାଙ୍କୁ ବିରୋଧ କରିଛନ୍ତି। ବେଗୁନିଆରେ ହୋଇଛି ଅପରାଜିତା ବିରୋଧୀ ମେଳି। ନିଧିପୁରରେ ଏକାଠି ହୋଇ କିଛି ବିଜେପି ନେତା ଅଭିଯୋଗ କରିଛନ୍ତି ଅପରାଜିତା ଦଳୀୟ କର୍ମକର୍ତ୍ତାଙ୍କୁ ଅବହେଳା କରୁଛନ୍ତି। ମହିଳାମାନଙ୍କୁ ନେଇକି ସଂଗଠନ ଏଠି କଲେ, ତେଣୁ ଏଠି କୌଣସି କର୍ମୀମାନଙ୍କୁ ପଚାରିଲେ ନାହିଁ। ତେଣୁ ପାଞ୍ଚ ବର୍ଷ କାଳ ଆମେ ଯେଉଁଭଳିଆ ହଇରାଣ ହୋଇଛୁ ଏଠି ଆମେ ନିଜେ ହିଁ ଜାଣିଛୁ। କର୍ମୀମାନଙ୍କୁ ବିଲକୁଲ ପଚାରିଲେନି। ବିଜେଡ଼ିର ଏଠି କର୍ମୀମାନଙ୍କୁ ଧରିକି ଏଠି ଏମ୍ପିଲ୍ୟାଣ୍ଡ କାମ ଘଣ୍ଟା ଗଲା। ମାଲକାନଗିରିରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ, ପ୍ରଦୀପ ବଳଭଦ୍ର ମୁହାମୁହି। ମାଲକାନଗିରିରେ ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀ ଓ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିଛି। ପ୍ରଦୀପ ମାଝୀ ରୋଡ୍ ଶୋ କରିଥିବା ବେଳେ ବଳଭଦ୍ର ମାଝୀ ଘରକୁ ଘର, ଗାଁକୁ ଗାଁ ବୁଲି ଲୋକଙ୍କୁ ଭେଟୁଛନ୍ତି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି, କିନ୍ତୁ ମୁଖ୍ୟ ମୁକାବିଲା ବିଜେଡି ବିଜେପି ମଧ୍ୟରେ ହେବ ବୋଲି କୁହାଯାଉଛି। ସମସ୍ତେ ଉତ୍ସାହିତ ଏଇ ନିର୍ବାଚନକୁ ନେଇକି, କାରଣ ମାଲକାନଗିରି ଜିଲ୍ଲାରେ ଯେଉଁ ଅଭୂତପୂର୍ବ ଉନ୍ନତି ଘଟିଲା ବିଗତ ପାଞ୍ଚ ବର୍ଷ ଭିତରେ, ସମସ୍ତଙ୍କ ପାଇଁ କିଛି ନା କିଛି କାମ ହେଲା, ସମସ୍ତେ କିଛି ନା କିଛି ଅନୁଦାନ ପାଇଲେ, ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଯୋଜନା ଆସିଲା, ସେଥିରେ ସମସ୍ତେ ଉତ୍ସାହିତ, ସମସ୍ତେ ଚାହୁଁଛନ୍ତି କିପରି ଭାବରେ ପୁଣି ଥରେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଗଠନ ହେଉ। ଲୋକମାନଙ୍କ ଭିତରେ ଗୋଟେ ମନ ପରିବର୍ତ୍ତନ ଆସିଛି। ଚବିଶ ବର୍ଷର ସ୍ଥାଣୁ ସରକାର, ଅପାର ସରକାର, ଭ୍ରଷ୍ଟାଚାରୀ ସରକାର, କେନ୍ଦ୍ର ସରକାର ଗତ ଦଶ ବର୍ଷରେ 8,83,000 କୋଟି ଟଙ୍କାର ଅନୁଦାନ ଦେଇଥିଲେ ମଧ୍ୟ, ଯେଉଁ କ୍ଷେତ୍ରରେ କି 2004-14 ବର୍ଷରେ UPA ସରକାର, ମନମୋହନ ସିଂହଙ୍କ ସରକାର ମାତ୍ର 2,93,000 କୋଟି ଟଙ୍କାର ଅନୁଦାନ ଦେଇଥିଲେ। ରାତିରେ ନିର୍ବାଚନୀ ପ୍ରଚାର, ଏକାଠି ଭୋଟ ମାଗିଲେ ତିନି ନେତା। କୃଷ୍ଣ ପ୍ରସାଦରେ ରାତିରେ ଚାଲିଛି ବିଜେଡି ମେଳି। ନେତା କରୁଛନ୍ତି କର୍ମୀଙ୍କୁ ନେଇ ବୈଠକ। ଭୋଟ ହାତେଇବା ପାଇଁ ତିନି ନେତା ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ବିଜୁ ଜନତା ଦଳର ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବ୍ରହ୍ମଗିରିର ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା ଜୋରଦାର ପ୍ରଚାର କରିଛନ୍ତି। ଦଳ କିପରି ଜିତିବ ସେନେଇ ନେତାମାନେ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି। ଆମେ ଆଜିର ବୈଠକରେ ଏକ ନୀତିଗତ ନିଷ୍ପତ୍ତି ନିଆଗଲା ବିଜୁ ଜନତା ଦଳକୁ ବିଜୟ ଲାଭ କରିବା ପାଇଁ, ବିଶେଷ କରି ସାଂସଦ ଏବଂ ବିଧାୟକ ପାର୍ଟିକୁ ଜିତେଇବା ପାଇଁ ୱାର୍ଡ ସ୍ତରରୁ ସଂଗଠନକୁ ମଜବୁତ କରି ଏ ନିର୍ବାଚନରେ ଫଳପ୍ରଦୀ ହେବା ପାଇଁ। ସୁନ୍ଦରଗଡ଼ ମୈଦାନରେ ବିଜେଡି କଂଗ୍ରେସ, ଯୋଗେଶ ପ୍ରବୋଧଙ୍କ ମଧ୍ୟରେ କଡ଼ା ଟକ୍କର। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ଓ କଂଗ୍ରେସ ପ୍ରାର୍ଥୀ ପ୍ରବୋଧ ତିର୍କୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଉଭୟ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ଯୋଗେଶ ସିଂ ସମର୍ଥକଙ୍କ ସହ ବୁଲୁଥିବା ବେଳେ ପ୍ରବୋଧ ବି ପ୍ରଚାର ଚଳାଇଛନ୍ତି। ଆମେ ସମସ୍ତେ ଏକ ହେଇକି ଲଢ଼ିବୁ ଆଉ ନିର୍ବାଚନ ଉଭୟ ଜିତିବୁ, ଆମେ ବିଧାନସଭା ଏବଂ ଲୋକସଭା ଜିତିବୁ। ଆପଣମାନେ ସମର୍ଥନରୁ ଆପଣ ଜାଣି ପାରୁଥିବେ କି ସମସ୍ତେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି। ମୁଁ 12 ବର୍ଷ, ଆପଣ ଦେଖୁଥିବେ 12 ବର୍ଷ ମୁଁ 12 ବର୍ଷ ଖେଳିଲି, ଇଣ୍ଡିଆ ଦେଶ ପାଇଁ ଖେଳିଲି ହକି। ବର୍ତ୍ତମାନ ମୁଁ ରାଜନୀତିରେ ପଶିଲି, ଯାହା ଲାଷ୍ଟ ଜୁଲାଇ ମାସରେ ମୁଁ ଜଏନ୍ କରିଲି, ଯାହା ମୁଁ ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକି ସେ ଗ୍ରାଉଣ୍ଡ ହକି ଗ୍ରାଉଣ୍ଡରୁ ଖେଳିବା ଆହୁରି ପଲିଟିକ୍ସ ଲାଇନ୍ରେ ରହିବା, ଏଇଟା ପଲିଟିକ୍ସ କରିବା, ଏଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜ। ତ ଆଗକୁ ବିଜେଡି ବିଜେପି ଓ କଂଗ୍ରେସର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଆସିବା ପରେ ପ୍ରଚାର ଆହୁରି ଜମିବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, ଖୋର୍ଦ୍ଧାରୁ ରମେଶ ସାହୁ, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ କୃଷ୍ଣ ପ୍ରସାଦରୁ ଜିନୁ ପଲେଙ୍କ ରିପୋର୍ଟ, କନକ ନ୍ୟୁଜ। ତାତିରୁ ମିଳିବ ଆଶ୍ୱସ୍ତି, ଆସନ୍ତା 24 ଘଣ୍ଟା ପରେ ବଦଳିବ ପାଗ। ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ ଓ ଅନୁଗୁଳରେ କୁଆପଥର ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତାତିରୁ ମିଳିବ ତ୍ରାହି, 24 ଘଣ୍ଟା ପରେ କାଳବୈଶାଖୀ ସମ୍ଭାବନା। 2 ଦିନର ହିଟ୍ୱେଭ୍ କଣ୍ଡିସନ ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରିପକାଇଥିବା ବେଳେ ଆଶ୍ୱସ୍ତି କଲାଭଳି ଖବର ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ଆକଳନ ଅନୁସାରେ ଆଗାମୀ 24 ଘଣ୍ଟା ପରେ କାଳବୈଶାଖୀ ସମ୍ଭାବନା ରହିଛି, ତେଣୁ ଅସହ୍ୟ ତାତିରୁ ତ୍ରାହି ମିଳିପାରେ। ନଜର ପକାନ୍ତୁ ଏହି ମାନଚିତ୍ର ଉପରେ, 24 ଘଣ୍ଟା ପରେ କାଳବୈଶାଖୀ। ଏଥିରେ ରବିବାର ସକାଳ 8:30ରୁ ସୋମବାର ସକାଳ 8:30 ଯାଏ ପାଣିପାଗର ପୂର୍ବାନୁମାନ କରାଯାଇଛି। କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ ଓ ଅନୁଗୁଳରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି ହୋଇଛି।
ଏହି ସବୁ ଅଞ୍ଚଳରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଣ୍ଟା ପ୍ରତି 40-50 କିଲୋମିଟର ବେଗରେ ପବନ ବହିପାରେ ବୋଲି ସତର୍କ କରାଯାଇଛି। ଏଥିସହିତ ମୟୂରଭଞ୍ଜ, ଦେବଗଡ଼, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ଆକଳନ କରାଯାଇଛି। ଆଗାମୀ 24 ଆୱାର୍ସରେ ରାଜ୍ୟରେ ହିଟ୍ୱେଭ୍ କଣ୍ଡିସନ୍ ରହିବ, ଜାରି ରହିବ, କିନ୍ତୁ ଟେମ୍ପରେଚର୍ ଦିନ ତାପମାତ୍ରାରେ ଗୋଟେ ଅର୍ 2 ଡିଗ୍ରୀର ହ୍ରାସ ଘଟିବାର ସମ୍ଭାବନା ରହିଛି। 24 ଆୱାର୍ସ ପରେ ଆମକୁ ରାହତ ମିଳିପାରିବାର ସମ୍ଭାବନା ରହିଛି, କାରଣ ଟେମ୍ପରେଚର୍ ଦିନ ତାପମାତ୍ରା 2-4 ଡିଗ୍ରୀ ଘଟିବାର ସମ୍ଭାବନା ରହିଛି। ସେଭଳି 8 ତାରିଖରେ କନ୍ଧମାଳ, କଳାହାଣ୍ଡି ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାର ଗୋଟିଏ 2 ସ୍ଥାନରେ ପ୍ରବଳ ବର୍ଷାରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ଆଗାମୀ 24 ଘଣ୍ଟା ହିଟ୍ୱେଭ୍ ବଳବତ୍ତର ରହିବ ବୋଲି କହିଛି ପାଣିପାଗ ବିଭାଗ। ନୟାଗଡ଼, ବଲାଙ୍ଗୀର, ଭଦ୍ରକ, ଗଜପତି ଓ ବୌଦ୍ଧରେ ଆସନ୍ତା 24 ଘଣ୍ଟା ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗତକାଲି ଅପେକ୍ଷା ଆଜି ତାପମାତ୍ରା କମିଥିଲେ ବି ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇଛି। 2 ଦିନରେ ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିବା ପରେ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଓ ଚିନ୍ମୟଙ୍କ ସହ ମୌସୁମୀ ମହାନ୍ତି ଓ ମନୀଷା ଦାସଙ୍କ ରିପୋର୍ଟ କନକ ନ୍ୟୁଜ। ତାତି କରୁଛି କଲବଲ ରାଜ୍ୟରେ ଉପର ମୁହା ପାରଦ। 2 ଦିନ ହେବ ଅସହ୍ୟ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆଜି ରାଜ୍ୟର 4 ସହରରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି। ଅନୁଗୁଳରେ 43.5 ଡିଗ୍ରୀ ରେକର୍ଡ କରିଛି। ମାଲକାନଗିରିରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି। ବୌଦ୍ଧରେ 43 ଡିଗ୍ରୀ, ଟିଟିଲାଗଡ଼ରେ 43 ଡିଗ୍ରୀ, ଭୁବନେଶ୍ୱରରେ 39.6 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି। ଭବାନୀପାଟଣାରେ 42.8 ଡିଗ୍ରୀ, ତାଳଚେରରେ 42 ଡିଗ୍ରୀ, ଏଥିସହିତ ସମ୍ବଲପୁରରେ 41.7 ଡିଗ୍ରୀ, ସୁନ୍ଦରଗଡ଼ରେ 40.8 ଡିଗ୍ରୀ, କଟକରେ 40.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 4 ସହରରେ 43 ଡିଗ୍ରୀ ଛୁଇଁଛି ତାତି ଏବଂ ଗତକାଲି ସବୁଠୁ ଉତ୍ତପ୍ତ ସହର ଓଡ଼ିଶାର ହୋଇଥିଲା ଭୁବନେଶ୍ୱର, ଯେଉଁଥିରେ 43 ଡିଗ୍ରୀ ଟପିଥିଲା ଭୁବନେଶ୍ୱର। ଏବଂ ଆଜି ଆମେ ଦେଖୁଛୁ ଓଡ଼ିଶାରେ 4 ସହର, ଯେଉଁ 4 ପ୍ରମୁଖ ସହରରେ ତାପମାତ୍ରା 43 ଡିଗ୍ରୀ ଛୁଇଁସାରିଛି ଏବଂ ଆଗାମୀ 24 ଘଣ୍ଟାରେ ଏ ତାତିରେ ଟିକେ ବ୍ରେକ୍ ଲାଗିବ, କାରଣ ପାଣିପାଗ ବିଭାଗ ଯାହା ଆକଳନ କରୁଛି କି ଆସନ୍ତା 24 ଘଣ୍ଟା ଭିତରେ କାଳବୈଶାଖୀ ବର୍ଷା ହୋଇପାରେ ଏବଂ କାଳବୈଶାଖୀ ବର୍ଷା ଯଦି ହେବ ତାହେଲେ ତାତିରେ ବ୍ରେକ୍ ଲାଗିବ। ତାତି ଭିତରେ ଉଷ୍ଣ ହେଉଛି ପାରାଦୀପର ରାଜନୈତିକ ମାହୋଲ। ମିଶ୍ରଣ ପର୍ବକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି, ବିଜେଡ଼ି। ବିଜେପିର ଏକାଧିକ ନେତା ବିଜେଡ଼ିରେ ମିଶିବାକୁ ନେଇ ବିଜେପି ନେତା ବିଧାୟକ ସମ୍ବିତ ରାଉତରାୟଙ୍କୁ ଶୃଗାଳ ଆଖ୍ୟା ଦେଇଥିଲେ। ଏହାର ଜବାବ ଦେଇ ବିଜେଡ଼ି ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି କି ଶୃଗାଳ ଏକାଠି ହେଲେ ସିଂହକୁ ବି କଲବଲ କରିପକାନ୍ତି। ସିଂହ ତାର ଏକା ଯାଏ, ସମସ୍ତ ଶୃଗାଳ ଏକାଠି ହୁଅନ୍ତି। ଆଜି ପାରାଦୀପରେ ସେହି ଅବସ୍ଥା, ସମସ୍ତ ଶୃଗାଳମାନେ ଏକାଠି ହୋଇଛନ୍ତି। ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆମର ଯେଉଁ ସ୍ୱର ଥିଲା, ଇଏ ଆହୁରି ତୀବ୍ରତର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଥିବେ କ'ଣ ଫଳାଫଳ ହୋଇଥିଲା, ତେଣୁ ଏବେ ତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ତ ବିଜୁ ଜନତା ଦଳ ସମସ୍ତ ବଳ ଗୋଟେଇବା ପାଇଁ ସମସ୍ତଙ୍କୁ ଏକଜୁଟ କରିଛି। ଯେତେବେଳେ ଜାଣିବେ ସମସ୍ତ ଶୃଗାଳମାନେ ଏକାଠି ହେବେ, ସିଂହ ଏକା ଯାଉଛି, ତେଣୁକରି ଫଳାଫଳ ମଧ୍ୟ ସେହିଭଳି ହେବ। ସାଧାରଣ ଲୋକ ଆମ ସାଙ୍ଗରେ ଅଛନ୍ତି, ପାରାଦୀପ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ହଁ, ହେଲା ଭଲ କଥା, ସିଂହ ହୁଅନ୍ତୁ, ଶୃଗାଳ ଏକାଠି ହେଇଛନ୍ତି, ଠିକ୍ ଅଛି। ବେଳେବେଳେ କ'ଣ ହୁଏ, ଶୃଗାଳ ଯେତେବେଳେ ମିଶିଯାଆନ୍ତି ସିଂହ ଭାରି କଲବଲ କରନ୍ତି। ସିଂହ ସେଇଥିପାଇଁ ଏକୁଟିଆ କେତେବେଳେ ଯାଏନି ଶୃଗାଳ ମେଳକୁ। ଆଉ ଜାଣିଛନ୍ତି ଶୃଗାଳର ହେଲା ବାଇଟ୍ ଫୋର୍ସ, କାମୁଡ଼ା ଶକ୍ତି 1180, ସିଂହର କେତେ କହିଲେ 630 ହେଲା। ଜବନ ଓ ଦାନ୍ତ ତା ତାକଟା ଯେଉଁ ବାଇଟ୍ ଫୋର୍ସ ଶୃଗାଳର ଅଧିକା ସିଂହ ଠାରୁ, 630, 1180 ହେଲା କଥା। ଖିଲବିଲ କରିଦିଏ ଶୃଗାଳ ଯେତେବେଳେ କାମୁଡ଼େ, ସିଂହ ରଡ଼ି ଜୋର କରେ, ଶୃଗାଳ କାମୁଡ଼ାଟା ଖିଲବିଲ କରିଦିଏ, ଛଡ଼େଇବା ଭାରି କଷ୍ଟ। କାହିଁକି, ସେଇଥିପାଇଁ ସିଂହ ମାଂସ ଖାଇକି ହାଡ଼ ଛାଡ଼ିଦିଏ। ଶୃଗାଳ କ'ଣ କରେ, ମାଂସ ଖାଇ ହାଡ଼ ବି ନିଏ, କାରଣ ସେ ଏକମାତ୍ର ପଶୁ ହେଲା ପକ୍ଷୀ ଭିତରେ ହେଉଛି ଚିଲ, ସରି ଶାଗୁଣା,
ଆଉ ଜନ୍ତୁ ଭିତରେ ହେଉଛି ଶୃଗାଳ ଯିଏକି ହାଡ଼ ଖାଇକି ହଜମ କରେ, କାରଣ ତା ପେଟ ଭିତରେ ସେତିକି କେମିକାଲ ଥାଏ। ତେଣୁ ଶୃଗାଳ ବଡ଼ ସାଂଘାତି, ମିଶିଗଲେ ତ ଭୟଙ୍କର। ତେଣୁ ସିଏ ସିଂହ ହୋଇ ରହନ୍ତୁ, କିଛି ମନା।